ओं नमो भगवते वासुदेवाय। जीवमुक्ति भागवत नवम अध्याय। जीव उवाच खाइबा चालिबा धाइबा इच्छार प्रमाणे रहिबा घंटारे ठारे ताहा नाही केउ जंत्ररे ता अछई केते पदार्थ एका करी मनुष्य करिछि तयारी से कथा बुझाई न दिय आहुरी मो मने सन्देह। स्त्री पुरुष दुई जन प्रेम भक्ति रे कले ध्यान किपरि तांकर आचार चलंती के मंत प्रकार केउ मार्गरे सेहि निर्वाण पद छंती पाई कि कर्म सेहि माने करी भव सागरु हेले पारी। तांकर नाम मते कही संतोष कर भावग्राही। श्री नारायण उवाच शुणतु जीव मोर वाणी पचारु भल कथाणी अज्ञान पणे जीव केते मायारे भ्रमंती जगते मुहि गर्भरे देवा ज्ञान हृदरे रखिथिले जान निश्चय पाइब मुक्ति सरग होइब प्रापति। एबे पचारु मते जाहा शुणतु कहिबी मु ताहा बुझाई देबी तोते कहिले जीवु तू परते। रेल जहाज धुआं गाड़ी मनुष्य छई सजाड़ी एमाने खाई चाली छंती नाहीटी कहिबा सकती। चारोटी पदार्थ को नेई ताहा तो यार अछि होई अग्नि पवन जल माटी एही प्रकारे चारि गोटी प्राणीर देखी शरीर को मनुष्य करिछि कलकु गाड़ी कलरे दुई जन सेही दुईंक नाम शुण कर्ता रूपरे थाई जणे आरक चालकर पणे कर्तार आज्ञा परकारे चालक बाहे से दिगरे चालक रेल गाड़ी कर्ता कहिबी शुण तांको कथा रेल गाड़ीटी ए शरीर कर्ताटी अटंती ईश्वर चालक मन बोली कही भावना कले जणा जाई जल पवन अग्नि माटी एही चारि रे शरीरटी दैव करिछि तयार
ସେ ଚାରି ଅଛଇ କଳର ଜାହାଜ ମୋଟର ସେ ରେଳ ଯେତେକ ଯନ୍ତ୍ରପାତି କଳ ମନୁଷ୍ୟ ସେ ଚାରିକ ଧରି ବୁଦ୍ଧିର ବଳେ ଅଛି କରି ଖାଇଣ ଚାଲନ୍ତି ଏମାନେ କଥାକୁ କହିବା ନ ଜାଣେ କଳଟି ଶରୀରର ଭେଦ ମନୁଷ୍ୟ କଲା ଦେଖି ବେଦ କହିବା ଶକ୍ତି ଯାହାଠାରେ କହଇ ଶୁଣ ତୋ ଆଗରେ ଦେଖିବୁ ଯେବେ ଚଳଚିତ୍ର ତା ନେତ୍ର ହୋଇବ ପବିତ୍ର ଗୀତ ଗାଇଣ କଥା କହି ନାଚେ ସେ ଭଙ୍ଗିକି ଦେଖାଇ ତାର ଜୀବନ ଥିବା ପରି ମନୁଷ୍ୟ କରିଛି ତୟାରୀ ଦୈବ କଲା ପ୍ରକାର ମନୁଷ୍ୟ କରିଛି ତୟାର ମନୁଷ୍ୟ ସବୁ କରିଦେଲା ଜୀବନ ଦେଇ ନ ପାରିଲା ଜୀବନ ଯେବେ ଚାଲି ଯାଇ ତାହାକୁ ରଖି ନ ପାରଇ ଜନ୍ମ ମରଣ ଏହି ଦୁଇ ମନୁଷ୍ୟ ହାତେ ଏହା ନାହିଁ ବାକି ସକଳ କଥା କଲେ ଜାଣିଲେ ନିଜ ବୁଦ୍ଧି ବଳେ ସୃଷ୍ଟିକର୍ତ୍ତା ମୁଁ ହିଁ ଅଟେ ମୁଁ ଅଛି ସମସ୍ତଙ୍କ ଘଟେ ମୁଁ ହିଁ ଯିବାର ଆସିବାର କାହାକୁ ନାହିଁଟି ଗୋଚର ଜୀବର ନଥାଇ ମରଣ ଘଟ ତାହାର ଭିନ୍ନ ଭିନ୍ନ ପାପ ପୁଣ୍ୟର ବଳେ ପ୍ରାଣୀ ଘଟ ଘଟକୁ ଯାଏ ଭ୍ରମୀ ଯେଉଁ ଘଟରେ ଯାଇ ରହେ ସେହି ପ୍ରକାରେ ଚଳୁଥାଏ ତା ପାପ ପୁଣ୍ୟ ଗଲେ ସରି ସେ ଘଟୁ ଯାଏ ସେ ବାହାରି ସେ ଘଟେ କଲା କର୍ମମାନ ସକଳ ଦିଏ ପାଶୋରିଣ ନୂତନ ଘଟେ ଗଲେ ସେହି ତାହାର ଜ୍ଞାନ ରହେ ନାହିଁ ପୂର୍ବେ କି ଜନ୍ମ ପାଇଥିଲା ସେ ଜନ୍ମେ କି କର୍ମ କଲା ସେ କର୍ମ କଥା ନ ପାଶୋରି ରଖନ୍ତା ଯଦି ହେତୁ କରି ପାପ କରନ୍ତା ନାହିଁ ଆଉ ଧର୍ମ ଦିଗରେ ଯାନ୍ତା ସେହୁ ସମସ୍ତେ ଧର୍ମ କରନ୍ତେ କିଏ ନ ଜାନ୍ତେ ପାପ ପଥେ ସ୍ୱର୍ଗେ ବସନ୍ତେ ସର୍ବେ ଯାଇ ମର୍ତ୍ତ୍ୟରେ ନଥାନ୍ତେ କେ ରହି ଜନମେ ଯେତେ ଜ୍ଞାନ ଦିଏ ମରଣେ ସେତେ ଜ୍ଞାନ ନିଏ ମୁହିଁ ଯେତେକ ଦେଇଥାଇ ସେତେକ ତାହା ମୁହିଁ ନେଇ ପୁନର୍ପି ହୋଇଲେ ଜନମ ତେଣୁ ନ ରହେ ପୂର୍ବ ଜ୍ଞାନ ନାହାନ୍ତି ହୋଇଣ ଅମର ଲାଗିଛି ଯିବା ଆସିବାର ଯଦି ଅମର ହୋଇ ପ୍ରାଣୀ ରହିଣ ଥାନ୍ତେ ଧରିଣୀ ପଥର ଜଳ ଗୋଳି ମାଟି ବୃକ୍ଷ ପତର କାଠି ବାଟି ସକଳ ଖାଇ ଜାନ୍ତେ ସେହି କାହାକୁ କେ ମାନନ୍ତା ନାହିଁ ରହନ୍ତା ନାହିଁ ଏ ସଂସାର ହୁଅନ୍ତା ନାହିଁ ଖେଳ ଘର ଜନମ ମରଣ ଅମୃତ ଜ୍ଞାନ ଓ ସଞ୍ଜୀବନୀ ମନ୍ତ୍ର ସକଳ ଜୀବ ଏହି ସୃଷ୍ଟି ଏହି ପ୍ରକାରେ ସାତ ଗୋଟି ଜୀବ ସୃଷ୍ଟି କି ରଖି ମୁହିଁ ବାକି ଦେବଙ୍କୁ ଅଛି ଦେଇ ସୃଷ୍ଟି ମୁଁ କରିଲେ ତୟାର ଜୀବକୁ କରଇ ବାହାର ପାଳନା କରେ ବେଦବର ସମ୍ପଦ ଦିଅନ୍ତି ଈଶ୍ୱର ପ୍ରଳୟ ଯେବେ ମୁହିଁ କରେ ସେ ଜୀବ ପୁଣି ମୋ ଶରୀରେ ଲୀନ କରାଇ ଦିଏ ମୁହିଁ ଏହା କେ କହିପାରେ ନାହିଁ ପ୍ରତି ଯୁଗରେ ପ୍ରକାର ଗଢ଼ଣ ପାଳନ ସଂହାର ସଂହାର ମୋହର ଗଢ଼ଣ ମୋ ବିନା ନାହିଁ ଅନ୍ୟ ଜଣ ଜ୍ଞାନ କରିଣ କାର୍ଯ୍ୟ କର ଜୀବନ ହୋଇବ ଉଦ୍ଧାର ପବନ ମାଟି ଅଗ୍ନି ପାଣି ଏ ଚାରି ପଦାର୍ଥକୁ ଆଣି ପିଣ୍ଡକୁ କରିଲେ ତୟାର ମୁଁ ଯାଇ ରହେ ସେ ଭିତର ସେଥିରୁ ଉଣା ହେଲେ ଏକ ହୋଇପାରିବ ନାହିଁ ଦେଖ ଦୈବ ଯନ୍ତ୍ର ଏ ଶରୀର ମାନବ ଯନ୍ତ୍ର କି ପ୍ରକାର ସକଳ ବୁଝାଇଲି ତୋତେ ଜ୍ଞାନ କରିଣ ରଖ ଚିତେ
तू जीव प्रेम मोर मो भक्त पड़िले प्रेमर मो भक्ति थिबा नारी ठारे जदि के पड़े प्रेम भोले तार संगते प्रेम रसे मातिले रजनी दिवसे प्रेम भक्ति रे गले पड़ी न पारे किए काकू छाड़ी देखिबी वाद करुथिबे न देखी झुरी न मरिबे देखा करिबे प्रतिक्षण तेबे सन्तोष हेब मन मुखरे थिब कटुबाणी हृदय गंगा जल पुणी न देखी होइबे बातुल सबु भाविबे अमंगल निद्रा भोजन करिबारे मन न रहिब काहि रे काहाकू किए बान देई जड़ेटी न पारिब खाई पाइले अपूर्व पदार्थ रखिबे करिण जाग्रत न खाई रखिथिबे ताकू देबे से आरक जनकू हेउबा से विषमृत दुहे खाइण हेबे तृप्त न देखी हृद कंपमान मन होइब छन्न छन्न किसबा दोष कला परी मनटी होइब तांकरी अलपे करुथिबे द्वंद्व से क्षणी होइबे आनंद द्वंद्व होइले दुहिंकर दुहिंकु घोटिब अंधार निजर पिता माता भाई बंधु बांधव मित्र स्नेही ताहांक शत्रु परकार से दुहे भाविबे मनर पुरुष
ଶୁଣିବା ମାତ୍ରେ ହେବ ବିଷ। କ୍ୟା ନିନ୍ଦା କେହି ନ ଶୁଣିବେ, ଶୁଣିଲେ ତକ୍ଷଣେ ରାଗିବେ। ସବୁ ପଦାର୍ଥ ହେବ ପିତା, ମନେ କରିବେ ନାନା ଚିନ୍ତା। ରୂପ ହୋଇବ ନାରଖାର, ଶ୍ମଶାନ ହେବ ନିଜ ଘର। କାନରୁ ଅନ୍ତର ହୋଇଣ ପଳାଇ ଯିବେ ଦୁଇ ଜଣ। ମିଶି ରହିବା ପାଇଁ ଦୁଇ ବିଚାର କରୁଥିବେ ସେହି। ଏ ରୂପେ ପ୍ରେମ ମୋହ ଠାରେ, କିବା ମୋ ଭକ୍ତ ଠାରେ କରେ। ମୋ ରୂପ ମୋ ନାମକୁ ଧ୍ୟାଇ ପ୍ରେମ କରିଲେ ସେହି ଦୁଇ। ଏ ଭକ୍ତି ପ୍ରେମ ଭାଙ୍ଗିବାକୁ ଦେବତା ମାନେଟି ତାହାଙ୍କୁ। ନାନାଦି ଦୁଃଖ କଷ୍ଟ ଦେବେ, ସେ କଥା ସହି ନ ପାରିବେ। ଛାଡ଼ ବିଛାଡ଼ କରି ତାଙ୍କୁ ଭ୍ରମାନ୍ତି ନାନାଦି ସ୍ଥାନକୁ। ବନ୍ଧୁ ବାନ୍ଧବ ଗଣମାନେ ସର୍ବେ ଦେଖନ୍ତି ଶତ୍ରୁପଣେ। ନାନାଦି ଉପହାସ ବାଣୀ କହିବେ କିଛି ହିଁ ନ ଜାଣି। ଶତ୍ରୁ ହୋଇବେ ଅପ୍ରମିତ, ଭୟକୁ ଦେଖାଇବେ ନିତ୍ୟ। ଯେଉଁ କଥାକୁ ତାକୁ ଡର, ସେ କଥା ହୋଇବ ହାଜର। ତାଙ୍କର ପ୍ରେମ ଭଙ୍ଗ ନଷ୍ଟ, କରିବା ପାଇଁ ଦେବେ କଷ୍ଟ। ଭିକ୍ଷା ମାଗଇ ଦ୍ୱାର ଦ୍ୱାର, ରାଜଦଣ୍ଡାଦି ଅଗ୍ନି ଚୋର। ସକଳ ଦେବେ ନଷ୍ଟ କରି, ବ୍ୟାଧିଟି ହୋଇବ ଭଗାରି। ଏହି ପ୍ରକାରେ କଷ୍ଟ ଦେଇ ଦୁହିଁଙ୍କି ଦେଲେଟି ଛଡ଼ାଇ। ସକଳ ସହି ନାମ ଭଜି, ପ୍ରେମକୁ ନ ପାରିଲେ ତେଜି। ବିଡ଼ିବା ପାଇଁ ତାଙ୍କ ମନ, ନିଜେ ମୁଁ କରିବି ଗମନ। ପୁରୁଷ ରୂପରେ ସ୍ତ୍ରୀ କି ବତାଇ ଅନେକ ଭେଳିକି। ମନ ଭୁଲାଇ ନେଇ ତାକୁ ଭାଙ୍ଗିବି ଭକ୍ତର ପ୍ରେମକୁ। ଯଦି ବା ସ୍ତ୍ରୀ ନ ଭୁଲିବ, ପ୍ରେମ ଭକ୍ତିକୁ ନ ଛାଡ଼ିବ। ସ୍ତ୍ରୀ ରୂପରେ ପୁରୁଷକୁ ଭୁଲାଇ ନେବି ତା ମନକୁ। ଖଣ୍ଡନ କର ଇଏ ପରି, ଯଦି କେହି ବା ଭୁଲି ପାରି। ଖଣ୍ଡନ ହେଲେ ଭକ୍ତି ପ୍ରେମ, ଛାଡ଼ି ନ ଯାଏ ସେହି ଧର୍ମ। ଦୁହିଁଙ୍କ ପ୍ରେମ ହୁଏ ନଷ୍ଟ, ବୃଥା ହୁଅଇ ସବୁ କଷ୍ଟ। ମୋହର ପରୀକ୍ଷାର ପରେ, ସେ ଦୁହେଁ ଭଜିଲେ ପ୍ରେମରେ। ତାଙ୍କର ହୋଇଲେ ମରଣ, ଦିଏ ମୁଁ ବୈକୁଣ୍ଠରେ ସ୍ଥାନ। ଅତି ପ୍ରେମରେ ଥାଏ ମୁହିଁ, ଅତି କଷ୍ଟରେ ଦେଖା ଦେଇ। ଅତି ଲୋଭରେ ଦିଏ ଦେଖା, ଅତି ବିଶ୍ୱାସେ ମୁହିଁ ଏକା। ଅତି ଦାନରେ ମୁହିଁ ଦୃଶ୍ୟ, ଅତି ପାପରେ ମୁଁ ତା ପାଶ। ଅତି ମାନରେ ମୁହିଁ ଥାଇ, ଅତି ଗର୍ବରେ ମୁଁ ରହଇ। ଅତି ପଣ୍ଡିତ ଯେହୁ ହୋଇ, ଅତି ମୂର୍ଖ ଯେ ହୋଇଥାଇ। ଅତି ଧାର୍ମିକ ଯେଉଁ ନର, ଅତି ଦରିଦ୍ରାବସ୍ଥା ତାର। ଅତିରେ ମୋତେ ନିଶ୍ଚୟ ପାଇ, ଅତି ମୁଁ ନ ପାରଇ ସହି। ଅତି ମୋହର ମୁଁ ତାହାର, ଅତିରେ ମୋର ଅଟେ ଘର। ଯାହାର ଅତି ବଢ଼ି ଯାଇ, ନିଶ୍ଚୟ ମୋତେ ସେହୁ ପାଇ। ସ୍ତ୍ରୀ ପୁରୁଷ ଦୁହିଁଙ୍କର, ଭକ୍ତି ଘଟିବା କାଠି କର। ସ୍ତ୍ରୀ ପୁରୁଷ ପ୍ରେମ ଭକ୍ତି, ଏଠାରେ ହେଲା ସମାପତି। ସ୍ତ୍ରୀ ପୁରୁଷ ଦୁଇ ଜଣ, ମିଶିବେ ପାଇଲେ ନିର୍ବାଣ। କହୁଛି ଶୁଣ ସେ ଚରିତ, ପ୍ରେମ ଭକ୍ତିର ସାର ତତ୍ତ୍ୱ। ବିଲ୍ୱ ମଙ୍ଗଳ ନାମ ତାର, କାମରେ ହୋଇଣ ଆତୁର।
ଚିନ୍ତାମଣିର ବେଶ୍ୟାଠାରେ ପଡ଼ିଲା କାମର ବାଧାରେ ଅତି ଲମ୍ପଟ ଅଟେ ସେହି କାମର ବାଧାକୁ ନ ସହି ତେଜିଣ ନିଜ ଦାରାସୁତ ତାଠାରେ ରଖିଥିଲା ଚିତ ଦିନକୁ ଦିନ ପ୍ରେମେ ପଡ଼ି ଧର୍ମ ପଥ ଦେଲା ଛାଡ଼ି ସେ ବେଶ୍ୟା ଅଟେ ମହାଜ୍ଞାନୀ ବିଲ୍ୱ ମଙ୍ଗଳ କଥା ଜାଣି ଯେତେ କଥିଲେ ସ୍ନେହିତାର ସବୁଙ୍କୁ କରିଦେଲା ଦୂର ବିଲ୍ୱ ମଙ୍ଗଳ ବେଶ୍ୟା ପ୍ରେମେ ବୁଡ଼ି ରହିଲା ରାତ୍ର ଦିନେ ଦୁହେଁ ପ୍ରେମରେ ହେଲେ ବନ୍ଧା ଜାଣିଲେ ନାହିଁ କଷ୍ଟ ନିନ୍ଦା ଅତ୍ୟନ୍ତ ପ୍ରେମ ଯହୁଁ ହେଲା ଦୁହିଁଙ୍କ ଜ୍ଞାନ ଉପୁଜିଲା ଦେବ ମାନବ କୂଟ କଲେ ସେ ପ୍ରେମ ଭାଙ୍ଗି ନ ପାରିଲେ ମୁଁ ମଧ୍ୟ ବହୁ କଷ୍ଟ ଦେଲି ପ୍ରେମକୁ ଭାଙ୍ଗି ନ ପାରିଲି ଦୁହିଁଙ୍କ ହୋଇଲା ମରଣ ବୈକୁଣ୍ଠେ ଦେଲି ତାଙ୍କୁ ସ୍ଥାନ କେଦାର ଗୌରୀ ବୋଲିଣ ସ୍ତ୍ରୀ ପୁରୁଷ ଦୁଇ ଜଣ ବାଲ୍ୟକାଳରୁ ଦୁହେଁ ସାଥୀ ମୋଠାରେ କରିଥାନ୍ତି ଭକ୍ତି ସେହି ଭକ୍ତିରେ ହେଲେ ପ୍ରେମ ନୀତି ଡାକନ୍ତି ମୋର ନାମ ସେ ଦୁହେଁ ମିଶିବାର ପାଇଁ ମୋହର ଠାରେ ଚିତ ଦେଇ ଗୃହରୁ ହୋଇଲେ ବାହାର ଜାଣିଲି ଭକ୍ତି ଦୁହିଁଙ୍କର ବିଚାର କଲି ମୁହିଁ ଚିତେ ଏହାକୁ ନ ରଖିବି ମର୍ତ୍ତେ ଯୁଗ ଯୁଗକୁ ମିଶାଇଣ ଦୁହିଁଙ୍କୁ ରଖିବା ପାଇଣ ବ୍ୟାଘ୍ର ରୂପକୁ ମୋହି ଧରି କଳ୍ପନା କରି ଦେଲି ମାରି ଚିରଦିନକୁ ସେହି ଦୁଇ ମିଶାଇ ରଖାଇଛି ମୁହିଁ ମର୍ତ୍ତ୍ୟରେ ତାଙ୍କର ସମାଧି ଦେଖିଲେ ଅଛି ଅଦ୍ୟାବଧି କେଦାର ପ୍ରେମିକା ଗୌରୀ
ଦୁହେଁ ଅଛନ୍ତି ସ୍ୱର୍ଗପୁରୀ। ଦ୍ୱାପହରେ କୃଷ୍ଣ ରୂପେ ମୁହିଁ ଜନମି ଗୋପେ ଥିଲି ରହି। ଗୋପୀମାନଙ୍କ ଥାନ୍ତି ପତି ମୋ ଭକ୍ତି ପ୍ରେମେ ବୁଡ଼ିଥାନ୍ତି। ମୋ ଭକ୍ତି ପ୍ରେମେ ବାଇ ହୋଇ କ୍ରୀଡ଼ା କରନ୍ତି ବନେ ରହି। ଶାଶୁ ଶ୍ୱଶୁର ପତି ପୁତ୍ର ଜନନୀ ପିୟର ସହିତ ବନ୍ଧୁ ବାନ୍ଧବ ସବୁ ତେଜି ମତେ ସମସ୍ତେ ଥାନ୍ତି ଭଜି। ଅନେକ ନିନ୍ଦା ଅପମାନ ଭୋଗିଲେ ନାନା ଦିକଷଣ। ମତେ ସେ ନ ପାରନ୍ତି ଛାଡ଼ି ମୋ ଭକ୍ତି ପ୍ରେମେ ଥିଲେ ବୁଡ଼ି। କ୍ଷଣେ ନ ଦେଖି ଝୁରୁଥାନ୍ତି କହି ନ ପାରେ ତାଙ୍କ ଭକ୍ତି। ଚନ୍ଦ୍ରସେଣାର ନାରୀ ରାଧା ମୋତେ ଯେ କରିଣ ଶରଧା। ଛାଡ଼ିଣ ତାର ନିଜ ପତି ମୋଠାରେ ତାର ଥାଇ ମତି। ଲଜ୍ଜା ମହତ୍ଵ ଛାଡ଼ି ଦୂରେ ବନେ ବୁଲଇ ମୋ ସଙ୍ଗରେ। ଗୃହରେ ନର ହୋଇ ଦଣ୍ଡେ ମୋ ନାମ ନୀତି ଭଜି ତୁଣ୍ଡେ। ମୋ ରୂପ ନୀତି କରେ ଧ୍ୟାନ ସମର୍ପିଥାଏ ତା ଜୀବନ। ଏ ସର୍ବେ ସତ୍ୟ ଯୁଗେ ତପି ଅନେକ ନାମ ଯୁଗେ ଜପି ମୋ ରୂପ ଦେଖିବାର ପାଇଁ ତପସ୍ୟା କରିଥିଲେ ସେହି। ତେଣୁ ସେ ହେଲେ ଗୋପୀ ନାରୀ ଭକ୍ତି ପ୍ରେମରେ ଥିଲେ ତରି। ସେମାନେ ପାଇଲେ ନିର୍ବାଣ ଭକ୍ତି ପ୍ରେମର ଏହି ଗୁଣ। ମୋଠାରେ ପ୍ରେମ ଭକ୍ତି କରି ଅନେକ ଭକ୍ତ ଗଲେ ତରି। ତାହା କହିବା ନାହିଁ ବେଳ ଆଉ ତୁ ନ କର ଜଞ୍ଜାଳ। ଆହୁରି କେତେ ଭକ୍ତ ମୋର ମୁକତି ହେଲେ କି ପ୍ରକାର ତାହା ମୁଁ କହିଲେ ନ ସରେ। କେତେକ ଅଛି ପୁରାଣରେ ପ୍ରେମ ଭକ୍ତିର ଏ ଲକ୍ଷଣ କହିଲି ରଖିଥିବୁ ମନ। ମତେ ଯେ କରଇ ଭକତି ତାହାର ମୁହିଁ ବଶବର୍ତ୍ତୀ। ଗର୍ଭରେ ରହି ନାରାୟଣ ଜୀବକୁ ଦେଲେ ଏହି ଜ୍ଞାନ। ସେଠାରୁ ଅନ୍ତର ଧ୍ୟାନ ହେଲେ ବୈକୁଣ୍ଠେ ଯାଇ ପ୍ରବେଶିଲେ। ଗର୍ଭର ଜ୍ଞାନ ଭୋଳାନାଥ କହିଲେ ନାରଦ ଅଗ୍ରତ। ଯାହାର ପୂର୍ବ ଭାଗ୍ୟ ଥିବ ତାହାକୁ ଭକ୍ତି ପ୍ରେମ ହେବ। ପ୍ରେମରେ କହେ ବଶ୍ଚ ପାଢ଼ି ସୁଜନ ଜନମାନେ ପଢ଼ି। ଭକ୍ତି ପ୍ରେମକୁ ଜ୍ଞାନ କର ତରିବ ଏ ମାୟା ସଂସାର। ନିଜ ଜୀବନ ହେବ ଗତି
नाम भजिले हेव मुक्ति। इति श्रीजीवमुक्ति भागवते मुक्ति पुराणे प्राकृत प्रबंधे जीवनारायण संवादे यंत्रपाति स्त्री पुरुष भक्ति लक्षण भक्त प्रेम कथने नाम नवमोऽध्याय।